ଦେଖୁଛନ୍ତି ହସ ଖୁସିର ଫଟୋକୁ। ପ୍ରେମ ବିବାହ ପରେ ଯେତେବେଳେ ସୁଖର ସଂସାର ଗଢ଼ି ଉଠିଥିଲା ସେତେବେଳେ ବେଶ ଖୁସି ଥିଲେ ସୌମ୍ୟ ଗାୟତ୍ରୀ। ଦୁହେଁ ମୁକ୍ତ ଆକାଶର ପ୍ରେମ ପକ୍ଷୀ ପରି ଘୁରି ବୁଲୁଥିଲେ ଆଉ ସମ୍ପର୍କରେ ଡୋରି ବି ବାନ୍ଧୁଥିଲେ। କିନ୍ତୁ ସେ ସମ୍ପର୍କରେ ସୌମ୍ୟର ଛଳନା ଭରି ରହିଥିଲା ଏକଥା ସରଳ ଗାୟତ୍ରୀ ବୁଝିପାରିନଥିଲା। ମିଠା ମିଠା କଥା କହି ଗୋଟିଏ ଛାତ ତଳେ ରହୁଥିବା ସ୍ୱାମୀ ସୌମ୍ୟରଞ୍ଜନ ସୁନା ଟଙ୍କା ଧରି ଫେରାର ହୋଇଯାଇଥିଲା। ଏପଟେ 5 ମାସର ଗର୍ଭବତୀ ଗାୟତ୍ରୀ ସ୍ୱାମୀକୁ ଖୋଜି ଖୋଜି ଥକିଗଲାଣି। ସ୍ୱାମୀର ମିଳୁନି ପତା। ସେପଟେ ଶାଶୁ ଘର ଲୋକେ ଗାୟତ୍ରୀକୁ ପୁରାଇ ଦେଉନଥିବା ଗାୟତ୍ରୀ ଅଭିଯୋଗ ଆଣିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଲକ୍ଷେ ଟଙ୍କାର କ୍ୟାସ୍ ଧରି ଫେରାର ହୋଇଯାଇଛି ସ୍ୱାମୀ ସୌମ୍ୟରଞ୍ଜନ। ସ୍ୱାମୀଙ୍କ ନାଁରେ ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ କରିଛି ସ୍ତ୍ରୀ। ଏମିତି କିଛି ରୋଚକ ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଏବଂ ପୁରୀ ଜିଲ୍ଲା କଳିସିକତା ଥାନା ଅଞ୍ଚଳରେ। ଇନ୍ଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ଗାୟତ୍ରୀ ସୌମ୍ୟରଞ୍ଜନଙ୍କ ପ୍ରେମ। ପରେ ଦୁଇ ପରିବାରଙ୍କ ସହମତିରେ ହୋଇଥିଲା ବୈଦିକ ରୀତିନୀତିରେ ବିବାହ। ଏପ୍ରିଲ 16ରେ ହୋଇଥିଲା ଗାୟତ୍ରୀ ସୌମ୍ୟରଞ୍ଜନଙ୍କ ବିବାହ। 8 ମାସ ପରେ ସୁଖରେ କଟିଥିଲା ଗାୟତ୍ରୀ ସୌମ୍ୟଙ୍କର। ତାପରେ ଭୁବନେଶ୍ୱର ଭଡ଼ାକରୁ ଫେରାର ହୋଇଯାଇଥିଲା ସ୍ୱାମୀ ସୌମ୍ୟରଞ୍ଜନ। କ'ଣ କହୁଛନ୍ତି ଏ ନେଇ ସ୍ତ୍ରୀ ଗାୟତ୍ରୀ, ଆସନ୍ତୁ ଶୁଣିବା। ମୁଁ ଗାୟତ୍ରୀ ସାମଲ, ମୋ ହଜବେଣ୍ଡ ସୌମ୍ୟରଞ୍ଜନ ମଙ୍ଗରାଜ। ସେ 29/11/2022 ଘରୁ କୁଆଡ଼ୁ ପଳାଇଛନ୍ତି। ଗଲାବେଳେ ସେ ଲକ୍ଷେ ଟଙ୍କା କ୍ୟାସ୍ ଆଉ ଗୋଲ୍ଡ ନେଇକି ପଳାଇଛନ୍ତି। ଆଉ ତାପରେ ହେଉଛି ମୁଁ ମିସିଂ କେସ୍ ଦେଇଥିଲି ଭରତପୁର ପୋଲିସ୍ ଷ୍ଟେସନରେ। ଭରତପୁର ପୋଲିସ୍ ଷ୍ଟେସନ ଦେଲା ପରେ ଭରତପୁର ପୋଲିସ୍ ଷ୍ଟେସନ ବି ଖୋଜାଖୋଜି କରୁଛନ୍ତି। ତାପରେ ମୁଁ ଏବେ 5 ମନ୍ଥ ପ୍ରେଗନେଣ୍ଟ ଅଛି। ପ୍ରେଗନେଣ୍ଟ ଯେହେତୁ ଅଛି ମୋତେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଅସୁବିଧା ହେଲା ପରେ ମୁଁ ମହିଳା ସଂଗଠନର ଦିଦିମାନେ ତାଙ୍କୁ ନେଇକି ମୁଁ ଗତକାଲି 21/12/2022 ଯାଇଥିଲି। 22ରେ ଗଲା ପରେ ସେଠି ମୋ ଶାଶୁଘର ଲୋକ ମାନେ ମୋତେ ବିଲକୁଲ ସପୋର୍ଟ କଲେନି। ତାଙ୍କର ଘରର ତାଟି ଦେଇକି ବନ୍ଦ କରିଦେଲେ। ଆଉ ତାଙ୍କର ସେଠି ପୋଲିସ୍ ଷ୍ଟେସନ ବି ଯାଇଥିଲି। ପୋଲିସ୍ ଷ୍ଟେସନରେ ବି ତାଙ୍କର କିଛି ବି ସେଠି ହେଲ୍ପ କଲେନି। ତାଙ୍କ ଗାଁ ନାଁ ହେଉଛି ଅଡାଲ ଦୋଛିଆ। ସେମାନେ ସେଠି କିଛି ବି ହେଲ୍ପ କଲେନି। ଯେତେ ମୁଁ 5 ମାସର ପ୍ରେଗନେଣ୍ଟ ଅଛି, ମୁଁ ଚାହୁଁଥିଲି କି ମୁଁ ତାଙ୍କ ଘରେ ରୁହେ ବୋଲି। ସେ ମୋତେ ରହିବା ପାଇଁକି ସେଠି ବିଲକୁଲ ବି ମାନେ ପୁରେଇଲେନି। ରହିବା ଦୂର କଥା, ସେ ମୋତେ ସେଠି ପୁରେଇଲେନି। ଆଉ ସେ କହିଲେ କି ସେ ମୋତେ କେହି ବି ଚିହ୍ନି ନାହାନ୍ତି। ତ ମୁଁ ଚାହୁଁଛି ଆପଣମାନେ ମୋତେ ଦୟାକରି ସାହାଯ୍ୟ କରନ୍ତୁ। ସୌମ୍ୟ ମଙ୍ଗରାଜ କେଉଁଠି ବି ଅଛି, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ମୋ ଶାଶୁଘରେ ଯାଇକି ରହିପାରିବି। ମୁଁ ଚାହୁଁଛି କି ମୋ